ଆଜିକୁ ଦଶ ଦିନ ତଳେ ଯେଉଁଭଳି ଭାବରେ ଏ ଅଞ୍ଚଳର ତଥା ଭୁବନେଶ୍ୱରର ଜ୍ୟୋତି ପ୍ରକାଶ ନାମକ ଏକ 15 ବର୍ଷର ଛାତ୍ର, ମେଧାବୀ ଛାତ୍ର, ଡ୍ରେନ୍ରେ ଭାସି ଯାଇଥିଲା ଏବଂ ତାପରେ ପ୍ରାଣତ୍ୟାଗ କରିଥିଲା। କେବଳ ଏ ଅଞ୍ଚଳବାସୀକି ନୁହେଁ, ସାରା ଭୁବନେଶ୍ୱରବାସୀ, ସାରା ଓଡ଼ିଶାବାସୀଙ୍କୁ ଏ କଥା ଦୁଃଖିତ କରିଥିଲା। ଏବଂ ତାର ସ୍ମୃତି ଉଦ୍ଦେଶ୍ୟରେ ଆଜି ତାର ଦଶାହ, ତାର ସ୍ମୃତି ଉଦ୍ଦେଶ୍ୟରେ ତା ପରିବାର ପାଖରେ କିଭଳି ଭାବରେ ଜ୍ୟୋତି ସବୁଦିନ ତା ପରିବାର ପାଖେ ଜ୍ୟୋତି ହୋଇ ରହିବ, ଆମ ସମସ୍ତଙ୍କ ପାଖରେ ସବୁଦିନ ଜ୍ୟୋତି ହୋଇ ରହିବ, ତାରି ଉଦ୍ଦେଶ୍ୟରେ ଆଜି ବରମୁଣ୍ଡା ଶିବ ମନ୍ଦିର ଠାରେ ଦୀପଦାନ କରାଯାଉଛି। ତାର ପ୍ରଭୁ ତାରକୁ ମଙ୍ଗଳ କରନ୍ତୁ, ପ୍ରଭୁ ଜଗନ୍ନାଥ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଜଗନ୍ନାଥ ତାକୁ ତା ପାଖରେ ରଖନ୍ତୁ, ତା ପରିବାରକୁ ସତ୍ସାହସ ଦିଅନ୍ତୁ, ଏଭଳି ଦୁଃଖ ଏଭଳି କଷ୍ଟ ସମୟରେ ପ୍ରଭୁ ତାଙ୍କ ପାଖରେ ଛିଡ଼ା ହୁଅନ୍ତୁ, ତା ପରିବାରକୁ ସାହସ ଦିଅନ୍ତୁ। ଆଜିକା ଦିନରେ କେବଳ ଏତିକି ପ୍ରାର୍ଥନା, ତାର ସେ ପିଲାଟିର ଅମର ଆତ୍ମାର ପ୍ରଭୁ ସଦ୍ଗତି କରନ୍ତୁ।